ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ମୋର ହେଉଛି ପାଳଙ୍ଗ ଶାଗ ଚିଙ୍ଗୁଡ଼ି ରାଇ। ପାଳଙ୍ଗ ଶାଗ ଚିଙ୍ଗୁଡ଼ି ରାଇ ପାଇଁ ମୁଁ କଖାରୁ, ସାରୁ, ଆଳୁ, ବାଇଗଣ ଧୋଇ ଧାଇ କରି ରେଡ଼ି କରିଦେଲି। ପାଳଙ୍ଗ ଶାଗ ଧୋଇକି ପଞ୍ଚ ଫୁଟଣ ପକାଇ ପିଆଜ ଟିକେ ଛୁଙ୍କ ମାରିଦେଲି। ସବୁ ପରିବା ଯେହେତୁ ସିଝିଗଲା, ପାଳଙ୍ଗ ଶାଗ ପକାଇଦେଲି। ଟିକେ ପାଳଙ୍ଗ ଶାଗ ମୋର ଯେତେବେଳେ ସିଝି ଆସିଲା, ସୋରିଷ ମସଲା ବଟା ଦେଇକି ଭଲ ଭାବରେ ଘୋଡ଼େଇ ଘାଡ଼େଇ ରଖିଦେଲି। ଆଉ ମୋର ଚୁଲି ତ ଭାଙ୍ଗି ଯାଇଥିଲା, ଛାତ ଉପରେ ଚୁଲି ବସେଇ ତାକୁ ଭଲ ଭାବରେ ବଘାରି ଦେଇ ଏବେ ପକେଇଦେଲି ଭାଜିଥିବା ଚିଙ୍ଗୁଡ଼ି ରାଇ। ଚିଙ୍ଗୁଡ଼ି, ସୋରିଷ, ପାଳଙ୍ଗ ଶାଗ ଭାରି ସୁଆଦିଆ, ଯିଏ ଖାଇବ ସେ ଭୁଲିବ ନାହିଁ। ହଁ ସାଙ୍ଗମାନେ, ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ ଏଇ ପାଳଙ୍ଗ ଶାଗ ଚିଙ୍ଗୁଡ଼ି ରାଇ। ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ଏଇ ମୋର ରେସିପିଟା କେମିତି ଲାଗିଲା। ଆଜ୍ଞା, ଆଇଁଷ କିଏ ଖାଇବାକୁ ଭଲ ନ ପାଏ? ଯେତେ ଟେଷ୍ଟି ଟେଷ୍ଟି ଆଇଁଷ ଖାଇବାକୁ ଭଲ ଲାଗେ, ମୋତେ ମଧ୍ୟ ପଖାଳ ସହିତ ପୁରା ମୋର ଜମିଯାଏ ମାଛ ତରକାରୀକୁ ଚିଙ୍ଗୁଡ଼ି ରାଇ। ସାଙ୍ଗମାନେ, ଆପଣମାନଙ୍କୁ ମୋର ଏ ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ମୁଁ ନିହାତି ଭାବେ ଆପଣଙ୍କୁ ରିପ୍ଲାଏ ଦେବି। ଖାଲି ସେତିକି ନୁହେଁ ସାଙ୍ଗମାନେ, ଆପଣମାନେ ସାହାଯ୍ୟ କଲେ ଆଗକୁ ଆଗକୁ ମଣିଷ ମୁଁ ବଢ଼ିଆ ବଢ଼ିଆ ରେସିପି ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତାକୁ ଭଲ ଭାବରେ ଘୋଡ଼େଇ ଘାଡ଼େଇ ଦେଇକି ମୁଁ ଫୁଟେଇ ଦେବି। ପବନଟାକୁ ଛାତ ଉପରେ ମୋର ଚୁଲି ଜମା ଜଳିବାକୁ ଦେଉନଥିଲା, ଖାଲି ଲିଭେଇ ଦେଉଥିଲା। ମୁଁ ବହୁତ କଷ୍ଟରେ ତାକୁ ଫୁଙ୍କି ଫୁଙ୍କି ଚୁଲିରେ ରୋଷେଇ କଲି। ଖାଲି ସେତିକି ନୁହେଁ, ଚୁଲିରେ ରୋଷେଇ କରିବା ଆଇଁଷ ତରକାରୀ ଭାରି ଟେଷ୍ଟି ଲାଗେ ଆଜ୍ଞା। କେବେ ବନେଇକି ଖାଇଛନ୍ତି? ବନେଇକି ଖାଇବେ, ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।